ଏହି ପଞ୍ଚୁକ ପୁନେଇ ଅବସରରେ ଆସନ୍ତୁ ବୁଲିଯିବା ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ରାଜଘାଟ ସୁବର୍ଣ୍ଣରେଖା ନଦୀ ପାଖରେ ଥିବା ମନ୍ଦିର ଗୁଡ଼ିକ। ଏହି ମନ୍ଦିର ଗୁଡ଼ିକ ହେଲା ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର। ଏଣୁ ପଞ୍ଚୁକ ପୁନେଇ ଦିନ ବଡ଼ି ସକାଳୁ ଏହି ନଦୀରେ ସ୍ନାନ ସାରି ଠାକୁରଙ୍କ ଦର୍ଶନ ପାଇଁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିଥାନ୍ତି। ଏହି ନଦୀରେ ସ୍ନାନ ସାରି ନଦୀ ପାଖରେ ବାଲୁକା ପୂଜା କରି ବିଭିନ୍ନ ରଙ୍ଗ ବେରଙ୍ଗର ବୋଇତ ପୂଜା କରି ଏହି ନଦୀରେ ଭସାନ୍ତି। ଅତି ଭକ୍ତି ଭାବରେ ପୂଜା କରି କୀର୍ତ୍ତନ ସହିତ ଠାକୁରଙ୍କ ଦର୍ଶନ କରନ୍ତି। ୱେଲକମ୍ ଅଲ୍ ଫ୍ରେଣ୍ଡ, ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଲେଖିବେ। ଆଇ ଏମ୍ ସଞ୍ଜୟ ରଣା।